ୱେଲକମ୍ ଟୁ ଶାନ୍ତି ଟ୍ୟୁଟୋରିଆଲ। ଆଜି ଦେଖିବା କି ଯେଉଁ ଭାରତର ଅବସ୍ଥିତି ଦେଖିବା, ତାର ଆକାର ଦେଖିବା, ତାର ଆୟତନ ଦେଖିବା ଆଜିକାର ଏଇ ବିଷୟରେ, ଆଜିକାର ଏଇ ଟପିକ୍ଟି। ଠିକ୍ ଅଛି, ମୁଁ କହିମି ଯେ ଭାରତଟା ଆମେ କ୍ଲାସ୍ ନାଇନ୍ରେ ଯେତେବେଳେ ପଢ଼ୁଛୁ ଯେ କ୍ଲାସ୍ ନାଇନ୍ରେ କ'ଣ ଅଛି, ଯେ ଭାରତଟା କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ, ମୁଁ କହିମି ଉତ୍ତର ପୂର୍ବ ଗୋଲାର୍ଦ୍ଧରେ। କେମିତି ଜାଣିବେ ଦେଖ, ମୁଁ କହିମି ଏଇଟା ଯଦି କୁହାଯାଏ, ଏଇଟାକୁ ଇକ୍ୱେଟର ବୋଲି କହନ୍ତି, ବିଷୁବରେଖା ବୋଲି କହନ୍ତି, ଜିରୋ ଡିଗ୍ରୀ। ଠିକ୍ ଅଛି, ଏଇଟା ହେଲା ଜିରୋ ଡିଗ୍ରୀ। ତ ଏଇଠି ମୁଁ କହିନି ଏଇଟାକୁ କୁହାଯାଏ ନର୍ଥ ପାର୍ଟ, ଏଇଟାକୁ କୁହାଯାଏ ସାଉଥ୍ ପାର୍ଟ, ଏଇଟାକୁ କୁହାଯାଏ ଇଷ୍ଟ ପାର୍ଟ, ଏଇଟାକୁ କୁହାଯାଏ ୱେଷ୍ଟ ପାର୍ଟ। ଠିକ୍ ଅଛି, ତ ଏଇ ଯେଉଁ ଇଷ୍ଟ ପାର୍ଟ, ୱେଷ୍ଟ ପାର୍ଟ, ନର୍ଥ ପାର୍ଟ ଆଣ୍ଡ ସାଉଥ୍ ପାର୍ଟ, ଠିକ୍ ଅଛି ନା, କୁହାଯାଏ ଉତ୍ତର ପୂର୍ବ ଗୋଲାର୍ଦ୍ଧରେ। କେମିତି ନା, ମୋର ଭାରତଟା ହେଲା ଏମିତି ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ଏମିତି ନେଇକି ଏମିତି ହେଇକି ଏମିତି ହେଇକି ଏଇଟା ଭାରତ। ଠିକ୍ ଅଛି, ଏଇ ଯେଉଁ ଭାରତ ଭିତରେ ଯଦି ଦେଖାଯାଏ ଏଇଟା ହେଲା କ'ଣ ଅଛି ନା, 8 ଡିଗ୍ରୀ 4 ମିନିଟ୍ରୁ କେତେ ଡିଗ୍ରୀରୁ, 8 ଡିଗ୍ରୀ 4 ମିନିଟ୍ରୁ ଏଇଟା କେତେ ନା ଉପରକୁ ଯିବା, ତ ନର୍ଥ, ତ ଦେନ୍ ଏଇଟା ହେଲା କେତେ ନା କେତେ ପର୍ଯ୍ୟନ୍ତ ଯିବା ନା 37 ଡିଗ୍ରୀ 6 ମିନିଟ୍ ପର୍ଯ୍ୟନ୍ତ ଯିବା, 37 ଡିଗ୍ରୀ 6 ମିନିଟ୍ ନର୍ଥ ପର୍ଯ୍ୟନ୍ତ ଯିବା। ଠିକ୍ ଅଛି, ସେତିକି ଭିତରେ ମୋର କ'ଣ ପାଇମି, ଭାରତଟାକୁ ପାଇମି। ଯଦି ମୁଁ ଇଷ୍ଟ ପାର�ଟକୁ ଯିମି, ଇଷ୍ଟ ପାର ଟକୁ ଗଲେ କେତେ ନା 68 ଡିଗ୍ରୀ 7 ମିନିଟ୍ରୁ କେତେ ଡିଗ୍ରୀ ନା 97 ଡିଗ୍ରୀ 25 ମିନିଟ୍ ଭିତରେ ମୋର କ'ଣ ଅଛି, ଭାରତଟା ଅବସ୍ଥିତ ଅଛି। କେତେ ଡିଗ୍ରୀ, ତାମାନେ ମୁଁ କହିପାରିମି ଯେ ଭାରତ କେଉଁ ଗୋଲାର୍ଦ୍ଧରେ ନା ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ଭାରତଟି ମୋର ଅବସ୍ଥିତ। କେଉଁ ଗୋଲାର୍ଦ୍ଧରେ, ଉତ୍ତର ପୂର୍ବ ଗୋଲାର୍ଦ୍ଧରେ ମୋର ଭାରତଟି ଅବସ୍ଥିତ। ଠିକ୍ ଅଛି ନା, ଏତିକି ଜିନିଷ ତ କନସେପ୍ଟ କ୍ଲିଅର ହୋଇଗଲା ଯେ ଭାରତ କେଉଁ ଗୋଲାର୍ଦ୍ଧରେ ଅଛି। ତାମାନେ ମୁଁ ଜାଣିନି ଯଦି ଉତ୍ତରକୁ ଯିମି 8 ଡିଗ୍ରୀ 4 ମିନିଟ୍ ଉତ୍ତରରୁ କେତେ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଯାଏ, ଏବଂ ଯଦି ପୂର୍ବ ଆଡ଼କୁ ଯିମି କେତେ 68 ଡିଗ୍ରୀ 7 ମିନିଟ୍ରୁ 97 ଡିଗ୍ରୀ 25 ମିନିଟ୍ ଭିତରେ ମୋର ଭାରତଟା ଅବସ୍ଥିତ। ଏ ଭାରତର କ'ଣ ହେଉଛୁ ନା, ମୁଁ ଯଦି ଦେଖିମି ଏଇ ଉତ୍ତରରୁ ଦକ୍ଷିଣକୁ କେତେ ଡିଗ୍ରୀ ନା, ଏଇଟା ହେଲା 3214 କିଲୋମିଟର। କେତେ କିଲୋମିଟର, 3214 କିଲୋମିଟର। ଯଦି ଦେଖାଯାଏ ଏଇଠୁ କେଉଁଠୁ ପୂର୍ବରୁ ପଶ୍ଚିମକୁ 2933 କିଲୋମିଟର, କେତେ 2933 କିଲୋମିଟର। ଠିକ୍ ଅଛି, ଏହାର ଯଦି ଦେଖାଯାଏ ଏହାର କେତେ, ଏହାର କ୍ଷେତ୍ରଫଳ ହେଲା 3.28 ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ଯଦି ଦେଖାଯାଏ ଏଇଟା ସମଗ୍ର ପୃଥିବୀର କେତେ ନା 2.4%, 2.4% ବା 2.4%, ଏହାର କ୍ଷେତ୍ରଫଳ ହେଲା ସମଗ୍ର ପୃଥିବୀର। ଠିକ୍ ଅଛି, ଏତିକି ହେଲା ବେସିକ୍ କନସେପ୍ଟଟା ବୁଝିଲେ। ଠିକ୍ ଅଛି, ଏବେ ଜାଣିବା ଯେ ଏଇ ଯେଉଁ ଭାରତର, ଠିକ୍ ଅଛି, କେତେଟା ନା 28ଟି ରାଜ୍ୟ ରହିଲା ମୋର, 28 ଷ୍ଟେଟ୍ ରହିଲା, ମନେ କେମିତି ରଖିମି, 28 ଷ୍ଟେଟ୍ ଆଣ୍ଡ 9 ୟୁନିଅନ୍ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ। ଏହାକୁ ମନେ ରଖିବା ପାଇଁ ଏ ବି ପ୍ରୋସେସ୍ରେ ମନେ ରଖିବା, ଠିକ୍ ଅଛି, ଏ ବି ପ୍ରୋସେସ୍ରେ ମନେ ରଖିବା ଇଜିଲି ମନେ ରହିଯିବ। ଠିକ୍ ଅଛି, ଏତେ ସାରା ଜିନିଷ 28ଟି ଷ୍ଟେଟ୍ ମନେ ରଖିବା ପାଇଁ କନଫ୍ୟୁଜ୍, ତ ସେ କନଫ୍ୟୁଜ୍ ନ ହେବା ପାଇଁ କିଛି ଗୋଟେ ପ୍ରୋସେସ୍ କହିମି, ସେ ପ୍ରୋସେସ୍ ୱାଇଜ୍ ଆମେ ମନେ ରଖିବା। ଠିକ୍ ଅଛି, ମୁଁ କହିମି ଏରେ 3ଟା କିଏ କିଏ ନା, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଣ୍ଡ ଆସାମ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଣ୍ଡ ଆସାମ। ଦେନ୍ ବିରେ ହେଲା ବିହାର, ସିରେ ହେଲା ଛତିଶଗଡ଼, ଦେନ୍ ଡିରେ ନାହିଁ, ଇରେ ନାହିଁ, ଏଫ୍ରେ ନାହିଁ, ଜି, ଜିରେ କ'ଣ ହେଲା 2ଟା, ଗୋଆ ଆଣ୍ଡ ଗୁଜୁରାଟ। ଦେନ୍ ଜି ପରେ ଏଚ୍, ଏଚ୍ରେ ହେଲା 2ଟା, ହରିୟାନା ଆଣ୍ଡ ହିମାଚଳ ପ୍ରଦେଶ, ହରିୟାନା ଆଣ୍ଡ ହିମାଚଳ ପ୍ରଦେଶ। ଦେନ୍ ଦେନ୍ ଜେରେ, ଜେରେ ହେଲା ଝାଡ଼ଖଣ୍ଡ, ଜେରେ ହେଲା ଝାଡ଼ଖଣ୍ଡ। ଦେନ୍ କେରେ ହେଲା କର୍ଣ୍ଣାଟକ ଆଣ୍ଡ କେରଳ, କର୍ଣ୍ଣାଟକ ଆଣ୍ଡ କେରଳ। ଦେନ୍ ଏମ୍, ଏମ୍ରେ ହେଲା 5ଟା, କ'ଣ କ'ଣ, ଗୋଟେ ହେଲା ମଧ୍ୟପ୍ରଦେଶ, ଗୋଟେ ହେଲା ମହାରାଷ୍ଟ୍ର, ମେଘାଳୟ, ମିଜୋରାମ ଆଣ୍ଡ ମଣିପୁର। ଠିକ୍ ଅଛି, ଏମ୍। ଦେନ୍ ଏନ୍ରେ ହେଲା ନାଗାଲାଣ୍ଡ, ଏନ୍ରେ ନାଗାଲାଣ୍ଡ। ଦେନ୍ ଓ ଫର୍ ଓଡ଼ିଶା, ପିରେ ପଞ୍ଜାବ, ଦେନ୍ ଆର୍ ଫର୍ ରାଜସ୍ଥାନ, ରାଜସ୍ଥାନରେ ଗୋଟେ। ଦେନ୍ ଏସ୍ରେ କ'ଣ ଆସିଲା ନା, ଏସ୍ରେ ହେଲା ଗୋଟେ ସିକିମ୍। ଦେନ୍ ଟିରେ, ଟିରେ ହେଲା 3ଟି, କ'ଣ କ'ଣ, ଗୋଟେ ହେଲା ତେଲେଙ୍ଗାନା, ଗୋଟେ ହେଲା ତାମିଲନାଡ଼ୁ, ଆଉ ଗୋଟେ ହେଲା ତ୍ରିପୁରା। ତେଲେଙ୍ଗାନା, ତାମିଲନାଡ଼ୁ, ତ୍ରିପୁରା, ମେପ୍ ୱାଇଜ୍ ମୁଁ ଦେଖାଇଦେବି ସବୁଗୁଡ଼ାକ। ଦେନ୍ ଟି, ଦେନ୍ ୟୁ ଫର୍ 2ଟା, ଗୋଟେ ହେଲା ଉତ୍ତରାଖଣ୍ଡ, ଗୋଟେ ହେଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ। ଦେନ୍ ଏସ୍ ଟି ୟୁ, ଦେନ୍ ଡବ୍ଲ୍ୟୁ, ୱେଷ୍ଟ ବେଙ୍ଗଲ ଗୋଟେ। ତ ଟୋଟାଲ୍ କେତେ, ଟୋଟାଲ୍ ହେଲା 28 ଷ୍ଟେଟ୍। ଦେନ୍ 9 ୟୁନିଅନ୍ ଟେରିଟୋରୀ କେମିତି ମନେ ରଖିବା, ପ୍ରଥମେ ହେଲା କ'ଣ ନା ଲାଦାଖ, ଲାଦାଖ ତଳକୁ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ତା ତଳକୁ ଅଛି ଯେଉଁ ଚଣ୍ଡିଗଡ଼, ଚଣ୍ଡିଗଡ଼ ତଳକୁ ଅଛି ଦିଲ୍ଲୀ।
ଠିକ୍ ଅଛି। ଦିଲ୍ଲୀ ତଳକୁ କ'ଣ ରହିଲା, ଏପଟକୁ ଯଦି ପଳେଇ ଆସିବା ପୁଡ଼ୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏପଟେ ହେଲା ଲାକ୍ଷାଦ୍ୱୀପ, ଆଉ ଗୋଟେ ହେଲା କ'ଣ ଡାମନ, ଆଉ ଗୋଟେ ହେଲା କ'ଣ ଦାଦ୍ରା ନଗର ହାବେଳି, ଠିକ୍ ଅଛି। ଏତିକି ରହିଲା କ'ଣ ନଅଟା ୟୁନିଅନ୍ ଟେରିଟୋରି, ଠିକ୍ ଅଛି। ଯଦି ମ୍ୟାପ୍ କଥା କହିବା ଟିକିଏ ବୁଝିନେବା ଯେ କେଉଁଟା କେଉଁଠି ଅଛି ଇଜିଲି ମନେ ରହିବା ପାଇଁ, ଠିକ୍ ଅଛି। ଏଇଟା ରହିଲା ଆମର ମ୍ୟାପ୍ଟା, ଠିକ୍ ଅଛି। ମୁଁ କହିଥିଲି ଯେ ଯଦି ଦେଖାଯାଏ ସବୁଠାରୁ ଉତ୍ତରତମ ସ୍ଥାନକୁ କ'ଣ କୁହାଯାଏ, ଇନ୍ଦିରା କୋଲ୍ ବୋଲି କୁହାଯାଏ, ଠିକ୍ ଅଛି। ସବୁଠାରୁ ଉତ୍ତରତମ ସ୍ଥାନ କ'ଣ ରହିଲା, ଇନ୍ଦିରା କୋଲ୍। ଏପଟକୁ ରହିଲା କ'ଣ ନା ଇନ୍ଦିରା କୋଲ୍, ଇନ୍ଦିରା କୋଲ୍। ମନେ କେମିତି ରଖିବା, କୋଲ୍ ମାନେ ସବୁଠାରୁ ଜାମ୍ମୁ କାଶ୍ମୀର ଥଣ୍ଡା ଜାଗା, ତ ସେଥିପାଇଁ ତାକୁ କ'ଣ କୁହାଯାଏ, ଇନ୍ଦିରା କୋଲ୍ ବୋଲି କୁହାଯାଏ। ସବୁଠାରୁ ଦକ୍ଷିଣତମ ସ୍ଥାନ କେଉଁଟା ନା ଇନ୍ଦିରା ପଏଣ୍ଟ, କେଉଁଟା ଆସିଲା ଇନ୍ଦିରା ପଏଣ୍ଟ। ଦେନ୍ ସବୁଠାରୁ ଯଦି ଦେଖାଯାଏ ପୂର୍ବତମ ସ୍ଥାନ ଏଇଟାକି ଯେଉଁଟା ଅରୁଣାଚଳ ପ୍ରଦେଶର କିବିଥୁ ବୋଲି କୁହାଯାଏ, କ'ଣ କୁହାଯାଏ କିବିଥୁ, କିବିଥୁ। ଦେନ୍ ସବୁଠାରୁ ଯଦି ଦେଖାଯାଏ ନା ପଶ୍ଚିମତ ସ୍ଥାନ, ପଶ୍ଚିମତମ ସ୍ଥାନ ଗୁଜୁରାଟର କ'ଣ ଆସେ ନା ମୋଟା, ଗୁଜୁରାଟରେ କ'ଣ ଆସେ ମୋଟା, ଏଇଟା କେଉଁଠି ନା ଗୁଜୁରାଟର, ଆଉ ଏଇଟା ହେଲା ଅରୁଣାଚଳ ପ୍ରଦେଶର, ଅରୁଣାଚଳ ପ୍ରଦେଶର କିବିଥୁ। ତା'ମାନେ ମୁଁ ଜାଣିନି ଇନ୍ଦିରା କୋଲ୍, ଇନ୍ଦିରା ପଏଣ୍ଟ, ଅରୁଣାଚଳ ପ୍ରଦେଶର କିବିଥୁ, ଗୁଜୁରାଟର ମୋଟା, ଆଉ ଗୋଟେ କ'ଣ କହିଥିଲି ନା ଏଇଠୁ ଏତିକି ଡିଷ୍ଟାନ୍ସ ସବୁଠାରୁ କାଶ୍ମୀରରୁ କନ୍ୟାକୁମାରୀ, ଯେଉଁଟାକି ଏଇଟା ହେଲା 3214 କିଲୋମିଟର, ଆଉ ଏପଟରୁ କ'ଣ ଅଛି ଏଇଠୁ ଏତିକି ଡିଷ୍ଟାନ୍ସ କେତେ ନା 2914 କିଲୋମିଟର, ସରି 2933 କିଲୋମିଟର, 3214 2933 କିଲୋମିଟର, ଠିକ୍ ଅଛି। ଦେନ୍ ୟାର ମୁଁ କହିଥିଲି ମନେ ରଖିବା କେମିତି ଷ୍ଟେଟ୍ ଗୁଡ଼ାକ ସବୁ, ଦେଖ ଏ ଫୋର୍ କେତେଟା ତିନିଟା, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦେନ୍ ଆସାମ, ବି ଫୋର୍ ବିହାର, ଦେନ୍ ସି ଫୋର୍ ଛତିଶଗଡ଼, ଠିକ୍ ଅଛି। ଦେନ୍ ଡିରେ ନାହିଁ, ଜିରେ, ଜିରେ କ'ଣ ନା ଗୋଆ, ଆଉ ଗୋଟେ ହେଲା ଗୁଜୁରାଟ, ଗୋଆ ଗୁଜୁରାଟ, ଠିକ୍ ଅଛି। ଜି ଏଚ୍ ଏଇଟା ହେଲା ହିମାଚଳ ପ୍ରଦେଶ, ହରିୟାନା, ହିମାଚଳ ପ୍ରଦେଶ, ହରିୟାନା, ଏଚ୍। ଦେନ୍ ଜେ ଫୋର୍ ଝାଡ଼ଖଣ୍ଡ, ଜେ ଫୋର୍ ଝାଡ଼ଖଣ୍ଡ। ଦେନ୍ କେ ରେ କର୍ଣ୍ଣାଟକ ଆଣ୍ଡ କେରଳ, କର୍ଣ୍ଣାଟକ ଆଣ୍ଡ କେରଳ। ଦେନ୍ ଏମ୍ରେ ପାଞ୍ଚଟା କହିଥିଲି, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଠିକ୍ ଅଛି, ମିଜୋରାମ, ମଣିପୁର ଆଣ୍ଡ ମେଘାଳୟ, ଠିକ୍ ଅଛି। ଦେନ୍ ଏନ୍ ଫୋର୍ ନାଗାଲାଣ୍ଡ, ଏନ୍ ଫୋର୍ ନାଗାଲାଣ୍ଡ, ଲାଷ୍ଟ ପାର୍ଟରେ ଅଛି, ସେଭେନ୍ ସିଷ୍ଟର୍ରେ ଅଛି ନାଗାଲାଣ୍ଡ। ଦେନ୍ ଓ ଓ ଫୋର୍ ଓଡ଼ିଶା, ଦେନ୍ ପି ଫୋର୍ ପଞ୍ଜାବ, ଠିକ୍ ଅଛି, ପି ଫୋର୍ ପଞ୍ଜାବ। ଦେନ୍ ଆର୍ ଫୋର୍ ରାଜସ୍ଥାନ, ଠିକ୍ ଅଛି, ଆର୍ ଫୋର୍ ରାଜସ୍ଥାନ। ଦେନ୍ ଏସ୍ ଫୋର୍ ସିକିମ୍, ଏସ୍ ଫୋର୍ ସିକିମ୍, ଯେଉଁଟା ଗ୍ୟାଙ୍ଗଟକ୍ ବୋଲି କୁହାଯାଏ ତା'ର କ୍ୟାପିଟାଲ୍ଟା। ଦେନ୍ ଟିର କ'ଣ ହେଲା ନା ଗୋଟେ ହେଲା ତାମିଲନାଡ଼ୁ, ତେଲେଙ୍ଗାନା ଆଣ୍ଡ ତ୍ରିପୁରା, ତାମିଲନାଡ଼ୁ, ତେଲେଙ୍ଗାନା ଆଣ୍ଡ ତ୍ରିପୁରା। ଦେନ୍ ୟୁ ଫୋର୍ ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ। ଦେନ୍ ଡବ୍ଲ୍ୟୁ, ଡବ୍ଲ୍ୟୁ ଫୋର୍ ୱେଷ୍ଟ ବେଙ୍ଗଲ। ଏତିକି ରହିଲା କ'ଣ ମୋର 28 ଷ୍ଟେଟ୍ ଏବଂ 9 ୟୁନିଅନ୍ ଟେରିଟୋରି କହିଥିନି, ଲାଦାଖ, ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼, ଦିଲ୍ଲୀ, ଦେନ୍ ପୁଡ଼ୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦେନ୍ ଆମର ଏଠି ଆସିଲା କ'ଣ ଦାଦ୍ରା ନଗର ହାବେଳି, ଆଉ ଗୋଟେ ହେଲା ଡାମନ। ଏତିକି ଆସିଲା କ'ଣ ଆମର ରହିଲା ଯେଉଁ ଷ୍ଟେଟ୍ ଆଣ୍ଡ ୟୁନିଅନ୍ ଟେରିଟୋରିଜ୍, ଠିକ୍ ଅଛି। ତ ସବୁଗୁଡ଼ାକର କ'ଣ କରିବା ନା କ୍ୟାପିଟାଲ୍ ଗୁଡ଼ାକ ମନେ ରଖିଦେବା, ଠିକ୍ ଅଛି। ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି ତା'ର କ୍ୟାପିଟାଲ୍ ଗୁଡ଼ାକ ସବୁଗୁଡ଼ାକ ମନେ ରଖିଦେବା, କ'ଣ କ'ଣ ଯଦି କହିବି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଅମରାବତୀ ଏବଂ ଏ ଫୋର୍, ତା'ପରେ ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିଶପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଠିକ୍ ଅଛି, ଛତିଶଗଡ଼ ରାୟପୁର। ଦେନ୍ ଗୋଆର ହେଲା ପାଣାଜୀ, ଦେନ୍ ଗୁଜୁରାଟ, ଗୁଜୁରାଟର ହେଲା ଗାନ୍ଧୀନଗର, ଠିକ୍ ଅଛି। ଦେନ୍ ଏଚ୍ ରହିଲା, ଏଚ୍ ଫୋର୍ ହିମାଚଳ ପ୍ରଦେଶ ସିମ୍ଲା, ଦେନ୍ ହରିୟାନା, ହରିୟାନାର ହେଲା ଚଣ୍ଡିଗଡ଼, ପଞ୍ଜାବର ଚଣ୍ଡିଗଡ଼ ଆଉ ହରିୟାନାର ବି ଚଣ୍ଡିଗଡ଼। ଦେନ୍ ଜେ ଫୋର୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ହେଲା ରାଞ୍ଚି। ଦେନ୍ କେ ଫୋର୍ ହେଲା କର୍ଣ୍ଣାଟକ, କର୍ଣ୍ଣାଟକର ହେଲା ବେଙ୍ଗାଲୁରୁ, ଦେନ୍ କେରଳର ତିରୁଅନନ୍ତପୁରମ୍, ଠିକ୍ ଅଛି। ଦେନ୍ ଏମ୍ ଫୋର୍ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ହେଲା ଭୋପାଳ, ମହାରାଷ୍ଟ୍ର ହେଲା ମୁମ୍ବାଇ, ଠିକ୍ ଅଛି, ମେଘାଳୟର ହେଲା ଶିଲଂ, ଦେନ୍ ମଣିପୁର, ମଣିପୁର ହେଲା ଇମ୍ଫାଲ, ମିଜୋରାମର ହେଲା ଆଇଜଲ, ମିଜୋରାମର କ'ଣ ଆଇଜଲ। ଦେନ୍ ଏନ୍ର ହେଲା ନାଗାଲାଣ୍ଡ, ନାଗାଲାଣ୍ଡର ହେଲା କୋହିମା, ନାଗାଲାଣ୍ଡର କ'ଣ କୋହିମା, ନାଗାଲାଣ୍ଡର କୋହିମା। ଦେନ୍ ଓର ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶାର କ'ଣ ଭୁବନେଶ୍ୱର, ପି ପଞ୍ଜାବ, ଠିକ୍ ଅଛି, ପଞ୍ଜାବର ହେଲା ଚଣ୍ଡିଗଡ଼, ମୁଁ କହିଥିଲି ହରିୟାନା ଆଉ ପଞ୍ଜାବ ଦୁଇଟା ଯାକର କ୍ୟାପିଟାଲ୍ ସେମ୍। ଦେନ୍ ଆର୍, ଆର୍ ହେଲା ରାଜସ୍ଥାନ, ରାଜସ୍ଥାନ ହେଲା ଜୟପୁର, ଦେନ୍ ଏସ୍ ରହିଲା ସିକିମ୍, ସିକିମ୍ର ହେଲା ଗ୍ୟାଙ୍ଗଟକ୍, ଦେନ୍ ଟି ରହିଲା ତିନିଟା କ'ଣ କ'ଣ ତେଲେଙ୍ଗାନା, ତେଲେଙ୍ଗାନାର କ'ଣ ହାଇଦ୍ରାବାଦ, ଦେନ�
ଦେନ୍ ଟି ଫୋର୍ ନା ତାମିଲନାଡ଼ୁ, ତାମିଲନାଡ଼ୁ ହେଲା ଚେନ୍ନାଇ, ଆଉ ଗୋଟେ ହେଲା ତ୍ରିପୁରା, ତ୍ରିପୁରାର ହେଲା ଅଗରତାଲା। ଦେନ୍ ୟୁ, ୟୁ ଫର୍ ଦୁଇଟା, ୟୁର କ'ଣ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଦେହରାଡ଼ୁନ। ଏଣ୍ଡ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ହେଲା କ'ଣ ଲକ୍ଷ୍ନୌ। ଦେନ୍ ଆସିଲା କ'ଣ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର କ'ଣ ବା ପଶ୍ଚିମବଙ୍ଗ, ତା'ର ହେଲା କୋଲକାତା। ଏତିକି ଇଜିଲି ମନେ ରହିଗଲା, ଠିକ୍ ଅଛି ନା। ଏବେ ଜାଣିବା ୟାର କିଛି ବର୍ଡ଼ର କଣ୍ଟ୍ରି ଗୁଡ଼ା ବିଷୟରେ, ଠିକ୍ ଅଛି। ବର୍ଡ଼ର କଣ୍ଟ୍ରି ମାନେ କ'ଣ, ଆମର ଭାରତର ଯେଉଁ ସାତଟି ବର୍ଡ଼ର କଣ୍ଟ୍ରି ଅଛି କ'ଣ କ'ଣ ଦେଖିବା ମନେ ରଖିବା, ଯେ ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଆଫଗାନିସ୍ତାନ, ଗୋଟେ ହେଲା ଚୀନ, ଗୋଟେ ନେପାଳ, ଭୁଟାନ, ବାଂଲାଦେଶ ଏଣ୍ଡ ମିଆଁମାର, ଠିକ୍ ଅଛି। କ'ଣ କ'ଣ ରହିଲା, ଏଇଟା ହେଲା ପାକିସ୍ତାନ, ଦେନ୍ ଆଫଗାନିସ୍ତାନ, ଦେନ୍ ଚୀନ, ଦେନ୍ ନେପାଳ, ଭୁଟାନ, ବାଂଲାଦେଶ ଏଣ୍ଡ ମିଆଁମାର, ଠିକ୍ ଅଛି। ସାତଟା ରହିଲା ଆମର ବର୍ଡ଼ର କଣ୍ଟ୍ରି ରହିଲା, ଠିକ୍ ଅଛି ନା। ଏତିକି ଆଉ ଗୋଟେ କ'ଣ ରହିଲା, ଦୁଇଟା ସାଗର ଅଛି, ଗୋଟେ ହେଲା ବଙ୍ଗୋପସାଗର, ଗୋଟେ ହେଲା ଆରବ ସାଗର। ମନେ ରଖିବା କେମିତି ନା, ଦିସ୍ ସାଇଡ୍ ଇଜ୍ ଏ ଏଣ୍ଡ ବି ଏଣ୍ଡ ଆଇ, ଏ ଫର୍ ଆରବ ସାଗର, ବି ଫର୍ ବଙ୍ଗୋପସାଗର, ଆଇ ଫର୍ ଇଣ୍ଡିଆନ୍ ଓସେନ୍, ଠିକ୍ ଅଛି ନା। ଦେନ୍ ମନେ ରଖିଦେବା ଆମର ଯେଉଁଟା ରହିଲା କୋଷ୍ଟାଲ ଏରିଆ ଗୁଡ଼ା ଯେଉଁଟା ରହିଲା, ସେ କୋଷ୍ଟାଲ ଏରିଆ କେତେଟା ରହିଛି ନା, ଗୋଟେ ହେଲା ପଶ୍ଚିମବଙ୍ଗ, ଗୋଟେ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଦେନ୍ ତାମିଲନାଡ଼ୁ, ତାମିଲନାଡ଼ୁ ପରେ କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଏଣ୍ଡ ଗୁଜୁରାଟ, ଠିକ୍ ଅଛି। ଯଦି ଦେଖାଯାଏ ଯେ ଏଇଠୁ ଏତିକ କିଲୋମିଟର ୱାଇଜ୍ ଯଦି କାଲକୁଲେସନ୍ କରିବା, ଏଇଟା କେତେ କିଲୋମିଟର ନା, କିଲୋମିଟର ୱାଇଜ୍ ଯଦି କାଲକୁଲେସନ୍ କରାଯାଏ, ଏଇଟା ହେଲା 6100, କେତେ 6100 କିଲୋମିଟର। ଏତିକ ଯଦି ଆଣ୍ଡାମାନ ଆଉ ନିକୋବରକୁ ମିଶାଇ ଦେବି କେତେ ହେବ, 7516 କିଲୋମିଟର, 7516 କିଲୋମିଟର। ଯଦି ଦେଖାଯାଏ ସ୍ଥଳଭାଗ ମୋର କେତେ ରହିଛି, ସ୍ଥଳଭାଗ ଅଛି 15200 କିଲୋମିଟର, 15200 କିଲୋମିଟର ଅଛି, ଠିକ୍ ଅଛି ନା। ଏତିକି ତ ଥିଲା ବେସିକ୍ କନସେପ୍ଟ, ଠିକ୍ ଅଛି। ବର୍ଡ଼ର କଣ୍ଟ୍ରି ବିଷୟରେ ଜାଣିଲେ, ଠିକ୍ ଅଛି। ଆଉ କ'ଣ ଜାଣିଲେ ନା, ଷ୍ଟେଟ୍ ଜାଣିଲେ, ୟୁନିଅନ୍ ଟେରିଟୋରୀ ଜାଣିଲେ, ଠିକ୍ ଅଛି। ଆଉ କ୍ଷେତ୍ରଫଳ ଜାଣିଲେ ଏହାର, ଠିକ୍ ଅଛି। ଏବେ ଜାଣିବା ଏ ଯେଉଁ ଭାରତଟା, ଠିକ୍ ଅଛି ନା, ଯେଉଁ ଭାରତଟା ଯେ ୟାର କ'ଣ ହୋଇଛି ଟିକେ ଟାଇମ୍ ଜୋନ୍ ବିଷୟରେ ଜାଣିବା, ଠିକ୍ ଅଛି। ଭାରତର ଗୋଟେ ଟାଇମ୍ ଜୋନ୍ ଅଛି, ସେଇଟା କେତେ ଡିଗ୍ରୀ, 82 ଡିଗ୍ରୀରେ ଅଛି, କେତେ ଡିଗ୍ରୀରେ, 82 ଡିଗ୍ରୀରେ ଅଛି, କେତେ ଡିଗ୍ରୀ, 82 ଡିଗ୍ରୀ 30 ମିନିଟ୍ରେ ମୋର ଅଛି କ'ଣ, IST ବୋଲି ତାକୁ କୁହନ୍ତି। କ'ଣ କୁହନ୍ତି, IST, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଭାରତୀୟ ପ୍ରମାଣ ସମୟ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ, ଭାରତୀୟ ପ୍ରମାଣ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ସେଇଟା ଯାଇଛି କେଉଁଠି ନା, ଆହ୍ଲାବାଦର, ଆହ୍ଲାବାଦର ନୈନିଠାରେ ଯାଇଛି, ଆହ୍ଲାବାଦର ନୈନିଠାରେ ଏଇଟା କ'ଣ ଯାଇଛି, ଯାଇଛି ଉତ୍ତରପ୍ରଦେଶର, ଏଇଟା 82 ଡିଗ୍ରୀ ଯାଇଛି, ଠିକ୍ ଅଛି। ମୁଁ କହିମି ଏ ଯେଉଁ ଆମର ଯେଉଁଟା ରହିଲା ଯେ ଭାରତ ଟାଇମ୍ରେ ରହିଲା, ଏଇଟା ଅରୁଣାଚଳ ପ୍ରଦେଶ ରହିଲା, ଠିକ୍ ଅଛି। ଅରୁଣାଚଳ ପ୍ରଦେଶର ଏମିତି ଅରୁଣାଚଳ ପ୍ରଦେଶ ରହିଲା, ଏଇ ଜାଗାଟା କ'ଣ ଅଛି, ଅରୁଣାଚଳ ପ୍ରଦେଶ ଅଛି। ଏଇ ଯେଉଁ ଅରୁଣାଚଳ ପ୍ରଦେଶରୁ ମୁଁ କହିମି ଯେ ଏଇଟା ରହିଲା ଆମର ଗୁଜୁରାଟ, ଠିକ୍ ଅଛି। ୟା ଭିତରେ ଟାଇମ୍ କେତେ ଡିଫରେନ୍ସ, କେତେ ଡିଗ୍ରୀ ଆଉ କେତେ ଡିଫରେନ୍ସ, ଏଇଟା ହିଁ ଟିକେ କାଲକୁଲେସନ୍ କରିବା, ଠିକ୍ ଅଛି। ବୁଝିବା ଯେ କ'ଣ କେତେ ଡିଗ୍ରୀ ମୋର, ଯଦି ମୁଁ କହିମି ଅରୁଣାଚଳ ପ୍ରଦେଶରେ 6 6 AM ଯଦି ମୋର ସୂର୍ଯ୍ୟ ଯଦି ଉଦୟ ହୁଏ, ଯେ ଗୁଜୁରାଟରେ କେତେ ଟାଇମ୍ରେ ସୂର୍ଯ୍ୟ ଉଦୟ ହେବ, ଠିକ୍ ଅଛି। ଏତିକି ଟିକେ ବେଶିକ୍ କନସେପ୍ଟ ଜାଣିବା। ମୁଁ କହିମି ଯେ ଏ ଯେଉଁ ପୃଥିବୀଟା ରୋଟେଟ୍ କରିବା ପାଇଁ ବା ତାକୁ କହିମି କ'ଣ କହିମି, ଆବର୍ତ୍ତନ କରିବା ପାଇଁ, ଠିକ୍ ଅଛି। ତ ଆବର୍ତ୍ତନ କରିବା ପାଇଁ କେତେ ସମୟ ନେଉଛୁ ନା, ଟୋଟାଲି ମୋର ରହୁଛୁ କେତେ, 24 ଘଣ୍ଟା ନେଉଛୁ, କେତେ ଘଣ୍ଟା ନେଉଛୁ, 24 ଘଣ୍ଟା। କେତେ ଡିଗ୍ରୀ ରୋଟେଟ୍ କରୁଛୁ ଏଇଟା ନା, 360 ଡିଗ୍ରୀ ରୋଟେଟ୍ କରୁଛୁ, କେତେ ଡିଗ୍ରୀ, 360 ଡିଗ୍ରୀ ରୋଟେଟ୍ କରୁଛୁ। ତ 360 ଡିଗ୍ରୀକୁ ମୁଁ କହିମି 1 ଘଣ୍ଟାରେ କେତେ ରୋଟେଟ୍ କରିବ, 1 ଘଣ୍ଟାରେ କାଟିଦେଲେ 24 × 24 = 120, 25 = 120, 15 ଡିଗ୍ରୀ, ତା'ମାନେ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ, 15 ଡିଗ୍ରୀ ରୋଟେଟ୍ କରିବ। ତା'ମାନେ ମୁଁ କହିମି ଏଇଟା ମୁଁ ଜାଣିଥିନି କେତେ ନା, 68 ଡିଗ୍ରୀ କେତେ 7 ମିନିଟ୍ରୁ ଏଇଟା କେତେ 97 ଡିଗ୍ରୀ 25 ମିନିଟ୍ ଭିତରେ ମୋର ଭାରତରେ ଅବସ୍ଥିତ। ତା'ମାନେ ଏପ୍ରୋକ୍ସିମେଟଲି ଯଦି ଦେଖାଯାଏ କେତେ ଡିଗ୍ରୀ ନା, 30 ଡିଗ୍ରୀର ଡିଫରେନ୍ସ, କେତେ ଡିଗ୍ରୀର, 30 ଡିଗ୍ରୀର। ତା'ମାନେ ମୁଁ ଜାଣିଛି ଗୋଟେ ଘଣ୍ଟାକୁ କେତେ, 15 ଡିଗ୍ରୀ, ତାହେଲେ 30 ଡିଗ୍ରୀ ପାଇଁ କେତେ, 2 ଘଣ୍ଟା। ତା'ମାନେ 30 ଡିଗ୍ରୀର ଡିଫରେନ୍ସ ମାନେ ଏଇଟା କେତେ ଘଣ୍ଟାର ଫରକ ନା, 2 ଘଣ୍ଟାର ଫରକ ଅଛି, ଠିକ୍ ଅଛି। କେତେ ଡିଗ୍ରୀର ନା, 30 ଡିଗ୍ରୀ ପାଇଁ 2 ଘଣ୍ଟାର ଫରକ। ତା'ମାନେ ଯଦି ଏଠି 6 ଯଦି ସୂର୍ଯ୍ୟ ଉଦୟ ହୁଅନ୍ତି, ତାହେଲେ ଗୁଜୁରାଟ କେତେ ହେବେ, 8 ବୁଝିହେଲା ନା, ବୁଝିହେଲାନି,
ଯଦି ତାହେଲେ 2 ଘଣ୍ଟାର ଆଚ୍ଛା ମୁଁ କହିମି ଯେ ଏଇ ଯେଉଁ ମୋର ଡିଗ୍ରୀ ଡିଫରେନ୍ସଟା ପ୍ରତି ମିନିଟ୍କୁ କେତେ ହେଉଥିବ ବା ପ୍ରତି ସେକେଣ୍ଡକୁ କେତେ ହେଉଥିବ ବା ପ୍ରତି ଡିଗ୍ରୀକୁ କେତେ ମିନିଟ୍ ହେଉଥିବ ତାକୁ ଟିକିଏ କାଲକୁଲେସନ୍ କରିଦେବା ଠିକ୍ ଅଛି। ତା'ମାନେ ମୁଁ କହିମି ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ଯାଉଛି 15 ଡିଗ୍ରୀ, ତା'ମାନେ ଗୋଟେ ଘଣ୍ଟା ସମାନ ମୁଁ କହିପାରିମି ଏଇଟା 60 ମିନିଟ୍, ତାହେଲେ 60 ମିନିଟ୍କୁ ଯାଉଛି କେତେ 15 ଡିଗ୍ରୀ। ତା'ମାନେ ମୁଁ କହିପାରିମି ଯେ 1 ଡିଗ୍ରୀକୁ କେତେ ଯିବ, ତାହେଲେ 15 × 15 = 60, ତାହେଲେ କେତେ 4 ମିନିଟ୍କୁ କେତେ ଡିଗ୍ରୀ 1 ଡିଗ୍ରୀ। ବା ମୁଁ କହିପାରିମି ଯେ ମେଫ୍ରେ ଯେତେବେଳେ ମୁଁ କହିମି 1 ଡିଗ୍ରୀର ଡିଫରେନ୍ସ ସମାନ 4 ମିନିଟ୍, ଠିକ୍ ଅଛି। ଆଉ ଯଦି କହିବା ଯେ ମୁଁ ଯଦି ରାଇଟ୍ ଆଡ଼କୁ ଯିବି ସବୁବେଳେ କ'ଣ ହୁଏ, ପ୍ଲସ୍ ପଜିଟିଭ୍ ହୁଏ, ଏପଟକୁ ଯଦି ଆସିମି କ'ଣ ହେବ ନେଗେଟିଭ୍। ତା'ମାନେ ମୁଁ ଏଇ ଜାଗାରେ ଅଛି, ଯଦି ଆଗକୁ ଯିବି ମୋର ଟାଇମ୍ କ'ଣ ହେବ, 1 ଡିଗ୍ରୀକୁ 4 ମିନିଟ୍ ଲେଖା କ'ଣ ହେବ, ବଢ଼ି ବଢ଼ି ଯିବ। ଯଦି ଲେଫ୍ଟକୁ ଆସିମି ତା'ମାନେ କ'ଣ ହେବ, ବା ଯଦି ମୁଁ ପଶ୍ଚିମକୁ ଆସିମି କ'ଣ ହେବ ନା 4 ମିନିଟ୍ ଲେଫ୍ଟ ହେଇ ଆସିବ। ଯଦି ଆଡ଼୍ କରିକରି ଯିମି, ଯଦି ପୂର୍ବକୁ ଯିମି, ତା'ମାନେ 4 ମିନିଟ୍ ଲେଖାଏଁ କ'ଣ ହେଇଯିବ, 1 ଡିଗ୍ରୀକୁ 4 ମିନିଟ୍ ଲେଖାଏଁ ଆଡ଼୍ ହେଇକି ଯିବ। ବୁଝିହେଲା ନା ନାହିଁ, କ୍ଲିଅର୍ ବୁଝିହେଲା କନସେପ୍ଟ, ଠିକ୍ ଅଛି। ଆଚ୍ଛା ତାପରେ ଦେଖିବା ଯେ ଆମର ଯେଉଁ ଏଇଟା ହେଲା ଆମର ଗୋଟେ ପୃଥିବୀ ମ୍ୟାପ୍, ଠିକ୍ ଅଛି। ଏ ପୃଥିବୀ ମ୍ୟାପ୍ର ଦେଖିବା ଯେ ଆମେ ଯେଉଁ ଆମ ଭାରତଟା କେତେ ନମ୍ବର ସ୍ଥାନରେ ଅଛି, ଠିକ୍ ଅଛି, ଭାରତଟା କେତେ ନମ୍ବର ସ୍ଥାନରେ ଅଛି। ମୁଁ ଯଦି କହିମି ମୋତେ କ୍ଲିଅର୍ଲି ଭିଜିବୁଲ୍ ହେଉଛୁ ଯେ ସବୁଠାରୁ ବଡ଼ ହେଲା ରୁଷିଆ, ଠିକ୍ ଅଛି। ସବୁଠାରୁ ବଡ଼ କିଏ, ରୁଷିଆ। ସେ 1 ନମ୍ବର ସ୍ଥାନରେ ଅଛି, କେତେ ନମ୍ବର ସ୍ଥାନରେ, ନମ୍ବର 1ରେ। ନମ୍ବର 2ରେ ଅଛି କାନାଡ଼ା। କାନାଡ଼ା ମାନେ କେଉଁଟା ଆସୁଛି ନା ଉତ୍ତର ଆମେରିକାର, ନର୍ଥ ଆମେରିକାର ଯେଉଁଟା ଆସୁଛି ସେଇଟାକୁ କ'ଣ କୁହନ୍ତି କାନାଡ଼ା। ସେକେଣ୍ଡ ଆସିଲା କାନାଡ଼ା। ଥାର୍ଡ଼ଲି ଆସୁଛି କ'ଣ ଆସୁଛି, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକା। ଦେନ୍ 4ଥରେ କ'ଣ ଆସୁଛି, ଚୀନ୍। 5ଥରେ ଆସୁଛି ବ୍ରାଜିଲ୍। 6ଥରେ ଆସୁଛି ଅଷ୍ଟ୍ରେଲିଆ। ଏଣ୍ଡ 7ଥରେ ଆସୁଛି କ'ଣ, ଭାରତ। ତା'ମାନେ ମୋର ଭାରତଟା ଯଦି କ୍ଷେତ୍ରଫଳ ଦୃଷ୍ଟିରୁ ଦେଖାଯାଏ ଭାରତ ମୋର କେତେ ନମ୍ବର ସ୍ଥାନରେ, 7 ନମ୍ବର ସ୍ଥାନରେ। ପ୍ରଥମେ କିଏ ଆସିଲା ନା ଗୋଟେ ରୁଷିଆ ଆସିଲା, ରୁଷିଆ ପରେ କିଏ କାନାଡ଼ା, କାନାଡ଼ା ପରେ ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ପରେ ଚୀନ, ଚୀନ ପରେ କ'ଣ ବ୍ରାଜିଲ, ବ୍ରାଜିଲ ପରେ କିଏ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପରେ ଦେନ୍ ଭାରତ। ଏଇଟା ଥିଲା କ'ଣ ନା କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଦେଖାଯାଏ, ଠିକ୍ ଅଛି ନା। ତ ମୁଁ କହିଥିଲି ଯେ ଏଇଟା କ'ଣ ଗୋଟେ ଇକ୍ୱେଟର ଲାଇନ୍, ଠିକ୍ ଅଛି, ବିଷୁବରେଖା ବୋଲି କହୁଛେ। ତ ବିଷୁବରେଖାର ଉପରକୁ ଗଲେ ମୋର ଭାରତଟା ଏଇଠି ଅଛି, ଠିକ୍ ଅଛି। ଏତିକି ଥିଲା କ'ଣ ବେସିକ୍ କନସେପ୍ଟ। ଆଉ କ'ଣ ଗୋଟେ ନା ଗୋଟେ ସୁଏଜ୍ କେନାଲ ଖୋଲା ହେଲା, ଯେଉଁଟାକି କ'ଣ ହେଇଥିଲା ନା ଯେଉଁ ୟୁରୋପ ଆଉ ଭାରତ ଭିତରେ କେତେ କିଲୋମିଟର, 7000 କିଲୋମିଟରର କ'ଣ ହେଇଥିଲା ଡିଷ୍ଟାନ୍ସଟା କମିଯାଇଥିଲା, ଠିକ୍ ଅଛି। ସେଇଟା ଖୋଲା ହେଇଥିଲା କେବେ, ଯେବେ ମହାତ୍ମା ଗାନ୍ଧୀ ଜନ୍ମ, ତା'ମାନେ 1869ରେ ଖୋଲା ହେଇଥିଲା, ଠିକ୍ ଅଛି। ତାଙ୍କ ନାଁ କ'ଣ ସୁଏଜ୍ କେନାଲ ବୋଲି କହୁଛନ୍ତି, ବା ସୁଏଜ୍ କେନାଲ ବୋଲି କହୁଛନ୍ତି। 1869ରେ ଖୋଲା ହେଇଥିଲା ସେଇଟା, ଯାହାଫଳରେ କ'ଣ ହେଲା ଭାରତ ଯେଉଁ ତା'ର କେତେ ହଜାର କିଲୋମିଟର, 7000 କିଲୋମିଟରର ଡିଷ୍ଟାନ୍ସ କମିଗଲା, ଠିକ୍ ଅଛି। ଆଚ୍ଛା